ବାପା ତୁ ସିଏ ବାପା ଇଏ କାଇଁ ମିଛରେ ଶଳା କୁକୁର କଣ ମରିବୁ କୁକୁର ପର ବାରିରୁ ଆମ୍ବ ଖାଇଲୁ ମୋ ଇଜ୍ଜତ ମହତ ଶ୍ୱଶୁର ଘରେ ଗଲା କହିଲା କୁକୁର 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 କେମିତି ହଉଛି ଦେଖୁନ ପିଠି ଯେମିତି ଫାଡ଼ି ହେଇଯିବ ଶୁଣୁ ଆଉ ଏମିତି କାମ କରିବୁ ଚାଲ ଘରକୁ ବାପା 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 କଣ ବାପା ବଙ୍କା ହେଇଯିବୁ ନା କଣ ବାପା ମୁଁ ଆଉ ଆମ୍ବ ଚୋରି କରିବି ନାହିଁ କରିବି ନାହିଁ କିନ୍ତୁ ଟ୍ରାନ୍ସଲେସନ ପଡିଛି କଲୁ କାହିଁକି ମୋ ଇଜ୍ଜତ ଗଲା କାହିଁକି ବାପା ମୁଁ ଆଉ ମ୍ୟାଙ୍ଗୋ ଚୋରି କରିବିନି ଆଗ ଚୋରି କରିବିନି କାହିଁ ଚୋରି କରୁଥିଲୁ କାହିଁ ଚୋରି କରୁଥିଲୁ କାହିଁ ଚୋରି କରୁଥିଲୁ ମୋ ଇଜ୍ଜତ ମହତ ପଳେଇଲା ମୁଁ କାଲି ହାତ ମାରୁଛି ହଜାର ଥର ତୋତେ କହିଛି ଏଇଟା ହଉଛି ମାମୁଁ ଘର ଗାଁ ଏଠି ଚୋରି କଲେ ଆମର ଇଜ୍ଜତ ମହତ ପଳେଇବ ତାହେଲେ ଆମ ଗାଁରେ ଚୋରି କରିବି ତୋତେ କହିଲି ବା ଚୋରି ଜମା କରିବୁ ନାହିଁ ଆମେ ଏଥର ଆମ୍ବ ଗଛ ଆମ ବାଡ଼ିରେ ଲଗେଇବା ସେଇଠୁ ଯୋଉ ଆମ୍ବ ହବ ସେଇଆକୁ ଖାଇବା ପର ବାଡ଼ିରୁ ଚୋରି କଲେ ଲୋକ ଆମକୁ ଖରାପ ଭାବିବେ ଏଇଟା ହଉଛି ମାମୁଁ ଘର ଗାଁ ସେ ଯାହା କହିଲା ଠିକ କହିଲା ଗଛ ଆମର ବନ୍ଧୁ ଗଛ ଆମର ମିତ୍ର ତେଣୁ ଗଛଟିଏ ଲଗେଇବା ନିହାତି ଦରକାର ସେଥିପାଇଁ କୁହାହେଇଛି ଆଗ ଗଛ ଆଉ ସବୁ ପଛ ବୁଝିଲୁ ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା